ଜୟ ଶ୍ରୀରାମ ଭାଇମାନେ। ମୁଁ ଅନ୍ଧଭକ୍ତ, ଏହା ମୁଁ କହୁନି, ଏଇ ଶବ୍ଦ ଆବିଷ୍କାର କରିଥିବା କିଛିଟା ହିନ୍ଦୁଙ୍କ ତାଙ୍କ ପାଇଁ କହୁଛି। ଯଦି ମୁଁ ମୋ ଧର୍ମ ପାଇଁ ଷ୍ଟ୍ରଙ୍ଗ ରହୁଛି, ମୋ ଧର୍ମ ପାଇଁ ମୁଁ ଛିଡ଼ା ହେଉଛି, ମୋ ଧର୍ମ ପାଇଁ ମୁଁ ମୋ ମଥାରେ ତିଲକ ଲଗାଉଛି, ରୁଦ୍ରାକ୍ଷ ପକାଉଛି ଏବଂ ମୁଁ ମୋ ଧର୍ମ ପାଇଁ କହୁଛି ମୁଁ କଟ୍ଟର ହିନ୍ଦୁ ଯଦି ମୁଁ କହିହେଲି, ତାହେଲେ ମୁଁ ଅନ୍ଧଭକ୍ତ ଏ ସମାଜରେ। କାରଣ ଯଦି ସେଇ ଶବ୍ଦ, ସେଇ କାର୍ଯ୍ୟ ଯଦି ଗୋଟେ ମୁସଲମାନ କରେ, କଟ୍ଟର ମୁସଲମାନ ହୁଏ ସେଇ ତାହା ଇସଲାମ ପାଇଁ, ତାହେଲେ ସେ କିଛି ନୁହେଁ, ସିଏ ଓକେ, ସେ ବହୁତ ଭଲ। କାରଣ ସିଏ ଗୋଟେ ମାନେ ଆଦର୍ଶ ସମାଜରେ। କାହା ଆଖିରେ ଏଇଟା? ତାଙ୍କ ଆଖିରେ ନୁହେଁ, ଏଇଟା ହେଉଛି ଆମ କେଇଟା ହିନ୍ଦୁଙ୍କ ଆଖିରେ। କିନ୍ତୁ ଯଦି ମୁଁ ସେଇ ଜାଗାରେ ମୋ ଧର୍ମ ପାଇଁ ମୁଁ କଟ୍ଟର ରହିଲି, ମୋ ଧର୍ମରେ ମୁଁ ପାଇଁ ମୁଁ ତିଲକ ଲଗାଇଲି, ମୁଁ ସମାଜରେ କହିଲି ମୁଁ କଟ୍ଟର ହିନ୍ଦୁ, ହିନ୍ଦୁ ଜାଗ୍ରତ ଓ ସତ୍ୟ ସନାତନ ଯଦି କହିଲି, ତାହେଲେ ମୁଁ ଅନ୍ଧଭକ୍ତ। କାରଣ ଏଇ ଶବ୍ଦ ବାହାର କରିଛନ୍ତି ଆମର କେଇଟା ଦୋଗଲା ହିନ୍ଦୁ ଆଜ୍ଞା। ତେଣୁକରି ବିଚାର ଆପଣଙ୍କର, ଚିନ୍ତା କରନ୍ତୁ, ଦେଖନ୍ତୁ କାହାକୁ କ'ଣ କୁହାଯିବ, ଟିକେ ଚିନ୍ତା କରନ୍ତୁ ଆଜ୍ଞା। ଠିକ୍ ଅଛି।